ଆଜି ଆମେ ଖାଦ୍ୟର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଏ। ଏହାର ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟ 6 ପ୍ରକାରର, ଯଥା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ପ୍ରଥମେ ଶ୍ୱେତସାର ସମ୍ପର୍କରେ ଆଲୋଚନା କରିବା। ଶ୍ୱେତସାରକୁ ଇଂରାଜୀରେ କାର୍ବୋହାଇଡ୍ରେଟ୍ ବୋଲି କୁହାଯାଏ। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆଳୁ, ଭାତ, ରୁଟିରେ ମଧ୍ୟ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଓ ଫଳରସ, ପନିପରିବାରେ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜ୍ରେ ରହିଛି କାର୍ବନ, ଉଜାନ ଓ ଅମ୍ଳଜାନ। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜ୍ର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ। ଏବେ ତୁମେ କହିବ କୋଷୀୟ ଶୋଷଣ କ'ଣ? କୋଷୀୟ ଶୋଷଣ ହେଉଛି ଯେଉଁ ପ୍ରକ୍ରିୟାରେ ଜୀବକୋଷର ମାଇଟୋକଣ୍ଡ୍ରିଆରେ ଆମେ ଖାଉଥିବା ଖାଦ୍ୟ ଉପାଦାନ ଅମ୍ଳଜାନ ଦ୍ୱାରା ଜାରିତ ହୋଇ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ବର୍ତ୍ତମାନ ପୁଷ୍ଟିସାର ସମ୍ପର୍କରେ ଆଲୋଚନା କରିବା। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ତା ସହିତ ସୋୟାବିନ୍ରୁ ମଧ୍ୟ ଆମେ ପୁଷ୍ଟିସାର ପାଇଥାଉ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ନିହାତି ଦରକାର। ପୁଷ୍ଟିସାରକୁ ଇଂରାଜୀରେ ପ୍ରୋଟିନ୍ ବୋଲି କୁହାଯାଏ। ଏହା ଆମିନୋ ଅମ୍ଳ ବା ଆମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା ଗଠିତ। ତେଣୁ ପରିପାକ ହେଲେ ଏହା ଆମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଏହାପରେ ସ୍ନେହସାର ସମ୍ପର୍କରେ ଆଲୋଚନା କରିବା। ସ୍ନେହସାରକୁ ଇଂରାଜୀରେ ଫ୍ୟାଟ୍ସ ବା ଲିପିଡ୍ସ ବୋଲି କୁହାଯାଏ। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। କୋଷ ଝିଲ୍ଲି ତିଆରିରେ ତୁମେ ଜାଣିଛ କୋଷ ଝିଲ୍ଲି ଲିପୋପ୍ରୋଟିନ୍ରେ ତିଆରି। ତେଣୁ ଲିପିଡ୍ସର କୋଷ ଝିଲ୍ଲି ତିଆରିରେ ଭୂମିକା ରହିଛି। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଏବଂ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥିବାରୁ ଏବଂ ତାହା ତାପ ଅପରିବାହୀ ହୋଇଥିବାରୁ ଆମ ଶରୀରକୁ ଚର୍ବି ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଏହାପରେ ଧାତୁସାର ବା ମିନେରାଲ ସମ୍ପର୍କରେ ଆଲୋଚନା କରିବା। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, କ୍ୟାଲସିୟମ, ଆୟୋଡିନ୍, ଫସ୍ଫରସ୍, ସୋଡ଼ିୟମ, ପୋଟାସିୟମ ଆଦି ଦରକାର। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଏହାଛଡ଼ା ଶରୀରର ଆୟନ ସନ୍ତୁଳନ ବା ଆୟନିକ ବାଲାନ୍ସ ରକ୍ଷା କରିବାରେ
ଧାତୁ ସାରର ମୁଖ୍ୟ ଭୂମିକା ରହିଛି। ଏ ସମ୍ପର୍କରେ ତୁମେ ଉପର କ୍ଲାସରେ ପଢ଼ିବ। ତାପରେ ଭିଟାମିନ୍ ବା ଜୀବସାର ସମ୍ପର୍କରେ ଆଲୋଚନା କରିବା। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ସମସ୍ତ ଜୈବ ରାସାୟନିକ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପାଦିତ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ପ୍ରକୃତରେ ଦ୍ରବଣୀୟତା ଦୃଷ୍ଟିରୁ ଭିଟାମିନ୍ ଦୁଇ ଭାଗରେ ବିଭକ୍ତ। ଏକରେ ସ୍ନେହସାରରେ ଦ୍ରବଣୀୟ, ଦୁଇରେ ଜଳରେ ଦ୍ରବଣୀୟ। ଭିଟାମିନ୍ ଏ, ଡି, ଇ, କେ ସ୍ନେହସାରରେ ଦ୍ରବଣୀୟ ହୋଇଥିଲା ବେଳେ ବି ଓ ସି ଜଳରେ ଦ୍ରବଣୀୟ ହୋଇଥାଏ। ବର୍ତ୍ତମାନ ଆମେ ଜଳ ସମ୍ପର୍କରେ ଆଲୋଚନା କରିବା। ତୁମେ ଜାଣ ଜୀବକୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ 70ରୁ 90% ହେଉଛି ଜଳ। ଜୀବକୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଜଳ ନିହାତି ଦରକାର। ଆମ ଦେହରୁ ଝାଳ, ପରିସ୍ରା ଓ ନିଶ୍ୱାସରେ ଜଳ କ୍ଷୟ ହୋଇଥାଏ, ଯାହାର ଭରଣା ପାଇଁ ପ୍ରତିଦିନ ଆମେ 3ରୁ 4 ଲିଟର ପାଣି ପିଇବା ଉଚିତ। ଶରୀରରେ ଜଳୀୟ ଅଂଶ କମିଗଲେ ଡିହାଇଡ୍ରେସନ୍ ଅବସ୍ଥା ସୃଷ୍ଟି ହୋଇ ଶରୀର ଅବଶ ଲାଗେ ଓ ଅନ୍ୟାନ୍ୟ ଅସୁସ୍ଥତା ପ୍ରକାଶ ପାଇଥାଏ। ତେଣୁ ଆମେ ପ୍ରତିଦିନ ପାଖାପାଖି 3ରୁ 4 ଲିଟର ଜଳ ନିଶ୍ଚିତ ପିଇବା ଉଚିତ।